ବହିର ନାମ ମାୟା। ଲେଖିଛନ୍ତି ବିୟତ୍ ପ୍ରଜ୍ଞା ତ୍ରିପାଠୀ। ପଢ଼ି ଶୁଣାଉଛନ୍ତି ରାକ୍ଷୀ ଦାସ। ଭାଗ 1। ହୀରାମଣି ନିବସ୍ତ୍ର। ଶରୀରର ଖଣ୍ଡେ ସୂତା ନାହିଁ କି ସୂତାଏ ଗହଣା ନାହିଁ। ସମୟ ମଧ୍ୟାହ୍ନ। ସବୁ କବାଟ ଝରକା ଉନ୍ମୁକ୍ତ। ଘର ଭିତରକୁ ପଶି ଆସିଲା ଅଞ୍ଜଳିକା। ହୀରାମଣିଙ୍କର ଏ ରୂପ ଦେଖି ସେ ଆଶ୍ଚର୍ଯ୍ୟ ହେଲା ସତ, ହେଲେ ତାକୁ ଟିକେ ବି ଅଡ଼ୁଆ ଲାଗିଲାନି କି ବିରକ୍ତ। କିନ୍ତୁ ହୀରାମଣିଙ୍କ ମୁହଁକୁ ଅନେଇ ଦେଇ ଅଞ୍ଜଳିକା ମନରେ ଭୟର ଉଦ୍ରେକ ହେଲା। ଉତ୍ତର ରାଜଗଡ଼ ରାଜ୍ୟର ପାଟରାଣୀଙ୍କ ମନରେ କି କଥାରେ ଏତେ ବିତୃଷ୍ଣା ଯେ ସେ ଆବରଣ ଓ ଆଭୂଷଣ ସବୁ ତ୍ୟାଗ କରିଛନ୍ତି? ହୀରାମଣିକୁ କିଛି ପଚାରିବାର ଧୃଷ୍ଟତା କରିପାରିବନି ଅଞ୍ଜଳିକା। ସେ ଧୀର ଓ ନିଶବ୍ଦ ପଦକ୍ଷେପରେ ଯାଇ ସବୁ କବାଟ ଝରକା ବନ୍ଦ କରିବାକୁ ଲାଗିଲା। ତାକୁ ଝରକା ବନ୍ଦ କରିବାର ଦେଖି ହୀରାମଣି ଗମ୍ଭୀର ଆଉ ଧୀର କଣ୍ଠରେ କହିଲେ, କବାଟ ସବୁ ବନ୍ଦ କର, ହେଲେ ଝରକା ସବୁ ଖୋଲା ଥାଉ। ଅଞ୍ଜଳିକା ଦେହରେ ପ୍ରାଣ ପଶିଲା। ହୀରାମଣିଙ୍କର ମସ୍ତିଷ୍କ ଠିକ୍ କାମ କରୁଛି ନିଶ୍ଚୟ। କବାଟ ବନ୍ଦ କରି ରାଣୀଙ୍କ ସାମ୍ନାରେ ମୁଣ୍ଡ ତଳକୁ କରି ଆଣ୍ଠେଇ ପଡ଼ି ଅତ୍ୟନ୍ତ ନମ୍ର ସ୍ୱରରେ ଅଞ୍ଜଳିକା କହିଲା, ଆପଣଙ୍କର କେଉଁ ବସ୍ତ୍ରରେ ଇଚ୍ଛା ମହାରାଣୀ? ହୀରାମଣି ଉତ୍ତର ଦେଲେ, ନିବସ୍ତ୍ର। ମୁଁ ଠିକ୍ କରିଛି ଆଜିଠାରୁ ଆଉ ବସ୍ତ୍ର ପରିଧାନ କରିବି ନାହିଁ। ଏ କି ସୃଷ୍ଟିଛଡ଼ା କଥା ରାଣୀଙ୍କର! ମନରେ ଏକଥା ଭାବିଲେ ମଧ୍ୟ ମୁହଁରେ କିଛି କହିପାରିଲାନି ଅଞ୍ଜଳିକା। ଯଦିଓ ରାଣୀଙ୍କର ସବୁଠାରୁ ପ୍ରିୟ ସେ, ତେବେ ବି ସେ ପରିଚାରିକା, ଏକଥା କେବେ ବି ଭୁଲେନି ସେ। ରାଣୀଙ୍କର ଇଚ୍ଛା ଶୁଣିସାରି ମଧ୍ୟ ତାଙ୍କ ଆଦେଶକୁ ଅପେକ୍ଷା କରି ପୂର୍ବପରି ମୁଣ୍ଡ ତଳକୁ କରି ଆଣ୍ଠେଇ ରହିଲା ଅଞ୍ଜଳିକା। ହୀରାମଣି କହିଲେ, ମୁହଁ ଉପରକୁ କରି ମତେ ଦେଖ ଅଞ୍ଜଳିକା, ଏବଂ କହ, ମୋ ଦେହର କେଉଁ ସ୍ଥାନ ସବୁ ସୌନ୍ଦର୍ଯ୍ୟବିହୀନ? ଅଞ୍ଜଳିକା ଏଥର ମୁହଁ ଉଠେଇ ରାଣୀଙ୍କୁ ନିରେଖି ଦେଖିଲା। ରାଣୀଙ୍କ ମୁଖମଣ୍ଡଳର ପ୍ରତ୍ୟେକ ଭାଗ, ଭ୍ରୁଲତା କପାଳଠୁ ନେଇ ଆଖି, ନାକ, ଓଠ, ଗାଲ, ଚିବୁକ ଓ କାନ ପର୍ଯ୍ୟନ୍ତ ସବୁ ନିଖୁଣ। ଗ୍ରୀବା, ସ୍ତନ, ନାଭି, ନାଭିମଣ୍ଡଳ, ବାହୁ, ହାତ, ପାଦ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗରେ କୋଉଠି ଅନାବଶ୍ୟକ ଭାବେ ଗୋଟେ ପଳ ନା ମେଦ ଅଛି ନା ମାଂସ। ଏତେ ସୁନ୍ଦର, ଏତେ ନିଖୁଣ ହୀରାମଣି। ବାମ ଜାନୁରେ ଏକ ନାତିକ୍ଷୁଦ୍ର ଜଳବିନ୍ଦୁ ପରି ତିଳ ଚିହ୍ନ। ପ୍ରଶ୍ନିଳ ଆଖିରେ ଚାହିଁ ରହିଛନ୍ତି ହୀରାମଣି। ଅଞ୍ଜଳିକା ମୁଣ୍ଡ ହଲେଇ ନାଁ କଲା। ହୀରାମଣି ଚଟ୍ କରି ଅଞ୍ଜଳିକାକୁ ପଛ କରି ବୁଲିଯାଇ କହିଲେ, ଏଥର କହ। ବାପ୍ରେ! ଅଞ୍ଜଳିକାକୁ ଲାଗିଲା ରାଣୀ ସାମ୍ନାରୁ ଯେତେ ସୁନ୍ଦର, ପଛଠୁ ତାଠୁ ବେଶୀ ଲୋଭନୀୟ। ଅଣ୍ଟା ତଳ ଯାଏ ଲମ୍ବି ଯାଇଛି କଳା ମଚମଚ ସାମାନ୍ୟ ତରଙ୍ଗାୟିତ ଘନ କେଶରାଶି। ଶରୀରର ସୁଠମତା କେବଳ ଆକାର ନୁହେଁ, ପ୍ରକାର ଉପରେ ମଧ୍ୟ ନିର୍ଭର କରେ। ରାଣୀଙ୍କର ଶରୀର ଯେତେ ସୁଠାମ, ତାଙ୍କ ତ୍ୱଚା ସେତିକି ଉଜ୍ଜ୍ୱଳ। ଉଜ୍ଜ୍ୱଳ ବାଲି ରଙ୍ଗର ଦେହ, ହାଲକା ଖଇର ରଙ୍ଗର କେଶରାଶି। ଅଞ୍ଜଳିକାକୁ ଚୁପ୍ ଦେଖି ରାଣୀ ପୁଣି ଘୂରିଯାଇ ପଚାରିଲେ, ସତ କହ ଅଞ୍ଜଳିକା, ମୋ ଶରୀରର କେଉଁ ଅଂଶ ଅରୁଚିକର? ଅଞ୍ଜଳିକା ଧୀର ଏବଂ ଭୟଭୀତ କଣ୍ଠରେ କହିଲା, ସେମିତି ତ କୌଣସି ଜିନିଷ ମୁଁ ନିରୀକ୍ଷଣ କରିପାରିଲିନି ମହାରାଣୀ, କିନ୍ତୁ ମହାରାଣୀଙ୍କ ପାଦତଳ ତ ମୁଁ ଦେଖିପାରିନି। ମହାରାଣୀ ଯଦି ପଲଙ୍କ ଉପରେ ବସିବାର କଷ୍ଟ କରିବେ, ମୁଁ ତାଙ୍କ ପାଦତଳ ଦେଖିସାରି ଏ ପ୍ରଶ୍ନର ଉତ୍ତର ଦେଇପାରିବି। ଏକଥା ଶୁଣି ରାଣୀ ପଲଙ୍କ ଉପରେ ପେଟ ମାଡ଼ି ଶୋଇଯାଇ ଗୋଡ଼ ଦିଟାକୁ ଆଣ୍ଠୁ ପାଖରୁ ଭାଙ୍ଗି ଅଞ୍ଜଳିକାକୁ ପାଦର ତଳଭାଗକୁ ଦେଖି ପଚାରିଲେ, ଏଥର କହ। ଅଞ୍ଜଳିକା ରାଣୀଙ୍କ ପାଦତଳ ଦେଖିବି କିଛି ଖୁଣ ଖୋଜି ପାଇଲାନି। ତେଣୁ ବାଧ୍ୟ ହୋଇ କହିଲା, ସେମିତି ତ କିଛି ଆପଣଙ୍କ ଶରୀରରେ ନାହିଁ ମହାରାଣୀ। ମହାରାଣୀ କିନ୍ତୁ ଅଞ୍ଜଳିକା ଉତ୍ତରରେ ସାମାନ୍ୟ ଖୁସି ହେଲା ପରି ମନେ ହେଲାନି। ବିଛଣାରୁ ଚଟ୍ କରି ଉଠିପଡ଼ି କହିଲେ, ଅଞ୍ଜଳିକା, କଳାବତୀକୁ ଯଥାଶୀଘ୍ର ମୋ ସମ୍ମୁଖରେ ଉପସ୍ଥିତ କର। ଅଞ୍ଜଳିକା ଭାବିଲା, ଯଦି କଳାବତୀ ଏଠାକୁ ଆସେ ଆଉ ରାଣୀଙ୍କୁ ଏହି ଅବସ୍ଥାରେ ଦେଖେ, ତେବେ ରାତିକ ଭିତରେ ବିନା ଡଗରରେ ସାରା ରାଜ୍ୟରେ ପ୍ରଚାର ହେଇଯିବ ଯେ ମହାରାଣୀ ହୀରାମଣିଙ୍କର ଯୌନ ବିକୃତି ଘଟିଛି। ତେଣୁ କଳାବତୀର ଆସିବାଟାକୁ ଏଡ଼େଇବାର ଯଥାସମ୍ଭବ ଚେଷ୍ଟା କରି ଅଞ୍ଜଳିକା କହିଲା, କଳାବତୀ କାଲି ରାତିରୁ ସାମାନ୍ୟ ଅସୁସ୍ଥ ହୋଇପଡ଼ିଛି ବୋଲି ତାର ସମ୍ମୁଖ କୋଠରୀରେ ରହୁଥିବା ଚନ୍ଦ୍ରକାନ୍ତି କହୁଥିଲା। କଳାବତୀର ଦେହରେ ବୋଧହୁଏ ବସନ୍ତ ପବନର ପ୍ରଥମ ପରଶ ଜନିତ ଶିଥିଳତା ଆଉ ଶରୀରରେ ସାମାନ୍ୟ ଉତ୍ତାପ ଅଛି। ମତେ ଆଦେଶ କରନ୍ତୁ ମହାରାଜ। Sample complete. Ready to continue?